ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ପୁରୁଷତ୍ୱ ବୃଦ୍ଧି କରିବାର କେତୋଟି ଘରୋଇ ଉପାୟ ବିଷୟରେ। ବ୍ୟସ୍ତବହୁଳ ଜୀବନଶୈଳୀ ଓ ନିମ୍ନମାନର ଖାଦ୍ୟପେୟ ଯୋଗୁଁ ଦିନକୁ ଦିନ ପୁରୁଷ ତା'ର ପୁରୁଷତ୍ୱ ହରାଉଛି। ପ୍ରଜନନ ଶକ୍ତି ହ୍ରାସ ହେତୁ ଦମ୍ପତି ପିତାମାତା ହେବାକୁ ଅକ୍ଷମ ହେଉଛନ୍ତି। ତେଣୁ ମୁଁ ଆଜି ଆପଣଙ୍କ ପାଇଁ ଏମିତି କିଛି ଉପାୟ ଆଣିଛି ଯାହାଦ୍ୱାରା ପୁରୁଷଙ୍କଠାରେ ଇରେକ୍ଟାଇଲ୍ ଡିସ୍ଫଙ୍କସନ୍ ଦୂର ହୋଇଥାଏ ଏବଂ ଟେଷ୍ଟୋଷ୍ଟିରୋନ୍ର ପରିମାଣ ବଢ଼ିବା ସହିତ ସ୍ପର୍ମ କାଉଣ୍ଟ ମଧ୍ୟ ବଢ଼ିଯାଇଥାଏ। ତେବେ ଚାଲନ୍ତୁ ଜାଣିବା ଏହି ଉପାୟ ବିଷୟରେ। ପ୍ରଥମଟି ହେଲା ତୁଳସୀ ମଞ୍ଜିର ସେବନ। ତୁଳସୀ ମଞ୍ଜିରେ ପ୍ରଜନନ କ୍ଷମତା ବଢ଼ିପାରିବ। ତୁଳସୀ ମଞ୍ଜିକୁ ପରିଷ୍କାର କରି ରଖନ୍ତୁ। ଯଦି ତୁଳସୀ ଗଛ ନଥାଏ ତେବେ ଆୟୁର୍ବେଦିକ ଦୋକାନରେ ଏହା ମିଳୁଛି, ସେଠାରୁ ଆଣିପାରିବେ। ବୀର୍ଯ୍ୟ ଶୀଘ୍ର ସ୍ଖଳନ ହେଉଥିଲେ ପ୍ରତିଦିନ ରାତିରେ 5 ଗ୍ରାମ ତୁଳସୀ ମଞ୍ଜି ଗରମ କ୍ଷୀରରେ ମିଶାଇ ଖାଆନ୍ତୁ। 10 ଦିନରେ ଏଥିରୁ ଉନ୍ନତି ଦେଖିବେ। ଏହା ମଧ୍ୟ ନପୁଂସକତା ଦୂର କରିବା ସହିତ ଯୌନ ଶକ୍ତି ବଢ଼ାଏ। ଏଥିପାଇଁ 15 ଗ୍ରାମ ତୁଳସୀ ମଞ୍ଜି ଓ 30 ଗ୍ରାମ ଧଳା ମୁସଳି ମିଶାଇ ଚୂର୍ଣ୍ଣ କରନ୍ତୁ। ଏହାପରେ 60 ଗ୍ରାମ ମିଶ୍ରି ପେଷି ଏଥିରେ ମିଶାନ୍ତୁ। ଏହି ମିଶ୍ରଣକୁ ଏକ ବୋତଲରେ ଭର୍ତ୍ତି କରି ରଖନ୍ତୁ। ସକାଳେ ଓ ସନ୍ଧ୍ୟାରେ ଏଥିରୁ 5 ଗ୍ରାମ ଲେଖାଏଁ କ୍ଷୀର ସହିତ ଖାଆନ୍ତୁ। ଏହାଦ୍ୱାରା ଦୁର୍ବଳତା ଦୂର ହୋଇଥାଏ। ଋତୁସ୍ରାବରେ ଅନିୟମିତତା ଦେଖାଦେଲେ ମଧ୍ୟ ପ୍ରଜନନ କ୍ଷମତା ହ୍ରାସ ପାଇଥାଏ। ଏହି ଅନିୟମିତତା ଦୂର କରିବା ପାଇଁ ସକାଳେ ଓ ସନ୍ଧ୍ୟାରେ 5 ଗ୍ରାମ ତୁଳସୀ ମଞ୍ଜି ପାଣି କିମ୍ବା କ୍ଷୀରରେ ମିଶାଇ ପିଅନ୍ତୁ। ଏହାଦ୍ୱାରା ମାସିକ ଧର୍ମରେ ନିୟମିତତା ଆସିବା ସହ ପେଟ ଦରଜ ଦୂର ହୁଏ। ତୁଳସୀ ମଞ୍ଜି ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ବେଶ୍ ଉପକାରୀ, ଏଣୁ ଉଭୟ ଏହାକୁ ଖାଇପାରିବେ। ଦ୍ୱିତୀୟଟି ହେଲା ଅଲିଭ୍ ଅଏଲ୍ର ସେବନ। ଶୀଘ୍ର ବୀର୍ଯ୍ୟସ୍ଖଳନ ଓ ସ୍ୱପ୍ନଦୋଷ ପରି ସମସ୍ୟା ବିବାହିତ ଦମ୍ପତିଙ୍କୁ ସମ୍ଭୋଗ ସୁଖରୁ ବଞ୍ଚିତ କରେ। ଯଦି ଆପଣଙ୍କୁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥାଏ ତେବେ ଅଲିଭ୍ ଅଏଲ୍ ଆପଣାନ୍ତୁ। ନପୁଂସକତା, ସ୍ୱପ୍ନଦୋଷ, ଧାତୁ ଦୋଷ ଓ ଶୀଘ୍ର ବୀର୍ଯ୍ୟସ୍ଖଳନ ପରି ସମସ୍ୟା ଥିଲେ ଖାଦ୍ୟରେ ଅଲିଭ୍ ଅଏଲ୍ ସାମିଲ କରନ୍ତୁ। ଅଲିଭ୍ ଅଏଲ୍ ହୃଦୟ ଓ ଶରୀରକୁ ସୁସ୍ଥ ରଖିଥାଏ। ଏହା ସହ ଅଲିଭ୍ ଅଏଲ୍ ଖାଇବା ଦ୍ୱାରା ଥକାପଣ ମଧ୍ୟ ଦୂର ହୋଇଥାଏ। ଖରାପ ଜୀବନଶୈଳୀ କାରଣରୁ ଦମ୍ପତିଙ୍କ ମଧ୍ୟରେ ଯୌନ ଇଚ୍ଛା ହ୍ରାସ ପାଉଛି। କେବଳ ଏତିକି ନୁହେଁ, ନିମ୍ନମାନର ଜୀବନଶୈଳୀ ଯୋଗୁଁ ନପୁଂସକତା ସମସ୍ୟା ବୃଦ୍ଧି ପାଉଛି। ଏଥିରୁ ମୁକ୍ତି ପାଇବା ପାଇଁ ପ୍ରତିଦିନ ଭୋଜନରେ 1 ଚାମଚ ଅଲିଭ୍ ଅଏଲ୍ ପକାନ୍ତୁ। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ସାଲାଡରେ 1 ଚାମଚ ଅଲିଭ୍ ଅଏଲ୍ ମିଶାଇ ଖାଆନ୍ତୁ। ଏହାଦ୍ୱାରା ଶରୀରରେ ଏଷ୍ଟ୍ରୋଜେନ୍ ହର୍ମୋନ୍ର ସ୍ତର ବୃଦ୍ଧି ପାଏ, ଯାହା ଶରୀରରେ ଟେଷ୍ଟୋଷ୍ଟିରୋନ୍ର ସ୍ତରକୁ ବୃଦ୍ଧି କରିଥାଏ। ଫଳରେ ଦମ୍ପତିଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହେ। ତୃତୀୟଟି ହେଲା ହେଙ୍ଗୁର ସେବନ। ନପୁଂସକତା, ଶୀଘ୍ର ବୀର୍ଯ୍ୟସ୍ଖଳନ, ଦୁର୍ବଳତା ଆଦି ସମସ୍ୟା ହେଙ୍ଗୁରେ ଦୂର ହୋଇପାରିବ। ଏହା ବ୍ୟତୀତ ପୁରୁଷଙ୍କ ଇରେକ୍ଟାଇଲ୍ ଡିସ୍ଫଙ୍କସନ୍ ମଧ୍ୟ ଦୂର ହୋଇଯାଏ। ହେଙ୍ଗୁ ସେବନ କରିବା ଦ୍ୱାରା ସମସ୍ତ ପ୍ରକାର ଯୌନ ସମସ୍ୟା ଦୂର ହୋଇ ସୁଖ ଯୌନ ଜୀବନ ବିତାଇବାରେ ସହାୟକ ହୋଇଥାଏ। ଯଦି ଆପଣଙ୍କର ଏପରି କୌଣସି ସମସ୍ୟା ଥାଏ ତାହେଲେ 1 ଚୁଟକି ହେଙ୍ଗୁ 40 ଦିନ ପର୍ଯ୍ୟନ୍ତ ସେବନ କରିବା ଦରକାର। ପ୍ରତିଦିନ ସକାଳେ ପ୍ରାୟ 1 ଚୁଟକି ହେଙ୍ଗୁ ସହିତ ଘିଅ ମିଶାଇ ଫ୍ରାଏ କରନ୍ତୁ। ଏଥିରେ ମହୁ ମିଶାଇ ଖାଆନ୍ତୁ। ପ୍ରତିଦିନ ସକାଳେ ସୂର୍ଯ୍ୟ ଉଠିବା ପୂର୍ବରୁ ଖାଲି ପେଟରେ ଏହି ମିଶ୍ରଣକୁ ଖାଆନ୍ତୁ। ଇରେକ୍ଟାଇଲ୍ ଡିସ୍ଫଙ୍କସନ୍ ହୋଇଥିଲେ 1 ଗ୍ଲାସ ଗରମ ପାଣିରେ 1 ଚୁଟକି ହେଙ୍ଗୁ ପାଉଡର ମିଶାଇ ପିଅନ୍ତୁ। ଏହାଦ୍ୱାରା ଇରେକ୍ଟାଇଲ୍ ଡିସ୍ଫଙ୍କସନ୍ ଦୂର ହୋଇଯିବ। ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ହେଙ୍ଗୁ ଶରୀରର ପ୍ରଜନନ ଅଙ୍ଗରେ ରକ୍ତ ସଞ୍ଚାଳନ ବଢ଼ାଇ ପ୍ରେମର ଇଚ୍ଛାକୁ ବୃଦ୍ଧି କରିଥାଏ। ଚତୁର୍ଥଟି ହେଲା ଶିମ୍ବ ମଞ୍ଜିର ସେବନ। ଆଜିକାଲି ବ୍ୟସ୍ତବହୁଳ ଜୀବନଶୈଳୀ ଓ ଅନିୟମିତତା ଖାଦ୍ୟପେୟ ଯୋଗୁଁ ଅଧିକାଂଶ ଚିନ୍ତାରେ ରହୁଛନ୍ତି। ଏହା ଯୋଗୁଁ ବିଶେଷ କରି ପୁରୁଷଙ୍କଠାରେ ଦୁର୍ବଳତା ଦେଖାଯାଉଛି। ଏହି ଦୁର୍ବଳତା ଦମ୍ପତିଙ୍କ ଲାଇଫକୁ ପ୍ରଭାବିତ କରିଥାଏ। ଏହା ଯୋଗୁଁ ଦମ୍ପତିଙ୍କ ମଧ୍ୟରେ କଳହ ସୃଷ୍ଟି ହୁଏ। ଏଣୁ ଉତ୍ତମ ଯୌନ ଦକ୍ଷତା ପାଇଁ କିଛି ଘରୋଇ ଉପାୟ ଅବଲମ୍ବନ କରି ଲାଇଫକୁ ଭଲରେ କଟାଇ ପାରିବେ। ଘରୋଇ ଉପାୟ ମଧ୍ୟରୁ ଶିମ୍ବ ମଞ୍ଜି ଅନ୍ୟତମ। ଯୌନ ଦକ୍ଷତାକୁ ବୃଦ୍ଧି କରିବା ପାଇଁ ଶିମ୍ବ ମଞ୍ଜି ବରଦାନ ସଦୃଶ। କିଛି ଦିନ ଶିମ୍ବ ମଞ୍ଜି ଖାଇବା ଦ୍ୱାରା ଦୁର୍ବଳତା, ଶୀଘ୍ର ବୀର୍ଯ୍ୟସ୍ଖଳନ ହେବା ଦୂର ହୋଇଥାଏ। ଏହା ବ୍ୟତୀତ ଶିମ୍ବ ମଞ୍ଜି ଖାଇବା ଦ୍ୱାରା ପୁରୁଷ ଶକ୍ତିଶାଳୀ ହୋଇଥାନ୍ତି। ଏହା ଓଜନ ବଢ଼ାଇବା ସହିତ ମାଂସପେଶୀକୁ ଶକ୍ତିଶାଳୀ କରିଥାଏ। ଶିମ୍ବ ମଞ୍ଜିକୁ କିଛି ସମୟ କ୍ଷୀର କିମ୍ବା ପାଣିରେ ଭିଜାନ୍ତୁ। ଏହାର ଚୋପା ଛଡ଼ାଇ ଖରାରେ ଶୁଖାଇ ଦିଅନ୍ତୁ। ଶୁଖିଗଲା ପରେ ଏହାକୁ ଗୁଣ୍ଡ କରିଦିଅନ୍ତୁ। ଏହାକୁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ମିଶ୍ରି ଓ କ୍ଷୀର ସହିତ ଖାଆନ୍ତୁ। ଏହାଦ୍ୱାରା ଯୌନ ଦକ୍ଷତା ବୃଦ୍ଧି ପାଇବ।
କ୍ଷୀର ସହିତ ଏହି ଗୁଣ୍ଡକୁ ଫୁଟାଇ ପିଇଲେ ମଧ୍ୟ ଦୁର୍ବଳତା ଦୂର ହୋଇଥାଏ। ଏହି ଗୁଣ୍ଡ ମଧ୍ୟ ଚିନ୍ତା ଦୂର କରେ। ନିୟମିତ ଭାବରେ ଏହାକୁ ଖାଇବା ଦ୍ୱାରା ଗ୍ରନ୍ଥି ଶକ୍ତିଶାଳୀ ହୋଇଥାଏ। ଯେଉଁ ବ୍ୟକ୍ତିର କୋଲେଷ୍ଟ୍ରଲ୍ ଓ ସୁଗାର ସମସ୍ୟା ଥାଏ ସେ ଏହି ଗୁଣ୍ଡ ଖାଇବା ଦ୍ୱାରା ଅଧିକ ଲାଭ ହୋଇଥାଏ। ଏହା ଥିଲା ପୁରୁଷତ୍ୱ ବୃଦ୍ଧି କରିବାର କେତୋଟି ଘରୋଇ ଉପାୟ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଏହାକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।